ଆମେ ଯେତେବେଳେ ପ୍ରେମ କଥା ଶୁଣୁ, ଆମ ମନରେ ସର୍ବଦା ଦୁଇଟି ଚିତ୍ର ଆଙ୍କି ହୋଇଥାଏ, ଗୋଟିଏ ପୁରୁଷ ଏବଂ ଆଉ ଗୋଟିଏ ନାରୀ। କ'ଣ ଆପଣଙ୍କ ମନରେ ବି ସେହି ଚିତ୍ର ଆଙ୍କି ହୋଇଥାଏ ନା? କିନ୍ତୁ ପ୍ରେମ କେବଳ ପୁରୁଷ ଓ ନାରୀ ମଧ୍ୟରେ ସୀମିତ ରହିନଥାଏ। ପ୍ରେମ ତ ପରିବାର, ମା ଏବଂ ବାପା ସହିତ, ଭାଇ ଓ ଭଉଣୀ ସହିତ, ସଖା ବନ୍ଧୁ ସହିତ ବି ହୋଇପାରେ। ପ୍ରେମ ଦେଶ, ମାତୃଭୂମି ତଥା ମାନବତା ପାଇଁ ବି ହୋଇପାରେ। ପ୍ରେମ ଯେକୌଣସି କଳା ପାଇଁ ବି ହୋଇପାରେ ଏବଂ ପ୍ରେମ ପ୍ରକୃତି ସହିତ ବି ହୋଇପାରେ। କିନ୍ତୁ ପ୍ରେମ ଏମିତି ଗୋଟିଏ କାଗଜରେ ଲେଖା ହୋଇପାରିବ ନାହିଁ, ଯେଉଁଥିରେ କି ଆଗରୁ ବହୁତ କିଛି ଲେଖା ହୋଇଥିବ। ଯେମିତିକି ଗୋଟିଏ ମାଟି ଘଡ଼ାରେ ଜଳ ଥିଲେ ଆମେ ଆଉ ଜଳ ରଖିପାରିବା ନାହିଁ। ସେଥିପାଇଁ ସେହି ପ୍ରେମକୁ ପାଇବାକୁ ହେଲେ ମନକୁ ଖାଲି କରିବାକୁ ହେବ, ମନକୁ ସ୍ୱଚ୍ଛ କରିବାକୁ ହେବ। ଆମର ଇଚ୍ଛା ଏବଂ ସୁଖକୁ ତ୍ୟାଗ କରି ସମର୍ପଣ କରିବାକୁ ହେବ ଏବଂ ନିଜର ମନରୁ ବ୍ୟାପାର ହଟେଇବାକୁ ହେବ। ତାହେଲେ କେବଳ ପ୍ରେମ ହିଁ ରହିବ। ଏବଂ ଶେଷରେ ମନ ପ୍ରସନ୍ନ କରିକି କୁହନ୍ତୁ, ରାଧେ ରାଧେ।